বর্তমান রথ রহিবে রথ 20 ডিগ্রি গোড় কি লীলা চালিছি কি আনন্দ চালিছি কি খুশি চালিছি ସମସ୍ତେ ଆଜି ଉଠିବ ସମସ୍ତେ ଆଜି ଉତ୍କଣ୍ଠିତ ରଥ ଚାଲିଲା ବେଳେ ଡାହାଣ ପଟକୁ ଅନ୍ତତଃ 30 ଡିଗ୍ରୀ କୋଣ ଦେଇ ଚାଲିଛି। ବର୍ତ୍ତମାନ ମୁଁ ଯେଉଁ ମହିଳା ସଶକ୍ତିକରଣ ଯୋଜନା କହୁଥିଲି ଏବେ ମୁଁ ଦେଖିବାକୁ ପାଉଛି ଚାଲିବେ ଆଉ କିଛି ଆହୁରି ଆଗକୁ ରଥ ଯିବେ ଏଇ ସ୍ଥାନରେ ରହିବେ ରଥ ଏଇ ସ୍ଥାନରେ ରହିବେ ଅନୁସାରେ ପ୍ରସାଦ ନେଇକିରି ଯିବେ।